ହଉ କିନ୍ତୁ ବାଦି ପାଲ ନ କଲେ ହବ କେମିତି ଜାଣିବ କେମିତି ଶିଖିବ କେମିତି ଓଜି ନଙ୍ଗଳ ଟିଏ ନା ହେଇଛି ଓସାର ନଙ୍ଗଳ ହେଇନି ହଉ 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 ହରମୋହନ ହରିଚନ୍ଦନ ଆଶୁକବି ପୁରୀ ଜିଲ୍ଲାର ଅଶୋକ୍ତପାରି ଗ୍ରାମର ଲେଖିଲେ କହିଲେ ହଡ଼ାଟା ଚାଷକୁ ନଈ ପାରିଆ ଫାଡ଼ା ହେଲେ ଘରେ କାରବାରିଆ ହଡ଼ା ବଳଦ ଟିଏ ଥବ ନଈ ପାରିଆ ଚାଷ ପଡିଥିବ ମୋଲାଗୁଣି ନଦୀ ଆମର ରଣପୁର ଆସି ମନ୍ଦାକିନି ଦୟା ନଦୀ ପ୍ରବାହିତ ସୁଅ ହଉଥିବ ଯଦି ହଡ଼ା ବଳଦ ଫାଡ଼ା ହେଲେ ଘରେ କାରବାରିଆ ଛତରା ବାତ୍ରା ପୁଅକୁ ଯିବି କାରବାରିଆ କରିବ ଇଏ ପଇଲି ନାଇଲେ ଚନ୍ଦନ ଚୁଆ ଅର୍ଥାତ ଦାସୀ ହେଇକିରି ପରିଚାରୀ ହେଇକିରି ଯଦି ଚୁଆ ଚନ୍ଦ୍ରମା ଆଖି ହବ ସିନା ଗଞ୍ଜଣା ଥୁଆ ଯେ ସିନା ଗଞ୍ଜଣା ଥୁଆ ଯେ ଆରେ ଏତିର ଗଞ୍ଜଣା ଥୁଆ ଯେ ଏତିରେ ଗଞ୍ଜଣା ଥୁଆ ଯେ ମନ ଘରଚନ୍ଦ୍ର କଲି ଏ ଗୁଡାକ ଗଞ୍ଜଣା କଥା